କିଛି ମିଳିପାରିଲା ନାହିଁ। ଶୁଣ ସନ୍ଦୀପ, ମୋ କୌଣସି ପରିସ୍ଥିତିରେ ତୋର କୌଣସି କଥା ମୋର ଶୁଣିବାର ନାହିଁ। ମୋତେ କେବଳ ତୋ ଭଉଣୀ ଦରକାର। ମୋତେ ଆଉ କିଛି ଦିନ ସମୟ ଦିଅନ୍ତୁ ସାର୍, ମୁଁ ଆପଣଙ୍କ ପାଖରେ ଆଣି ପହଞ୍ଚାଇଦେବି। କିଛି ଦିନ ନୁହେଁ ବେ, 24 ଘଣ୍ଟା। ଆଉ ଏଇ 24 ଘଣ୍ଟା ଭିତରେ ମୋତେ ତୋ ଭଉଣୀ ଦରକାର। ହଁ ତା ମା ସେ ଦରକାର କଣ କହୁଛନ୍ତି ଆଜ୍ଞା? ତୋର ଦରକାର ଶୁଣ ଫିଲ୍ମ ଷ୍ଟାଇଲରେ ଯଦି ଆପଣ କରିବାକୁ ଚାହୁଁଛନ୍ତି ଭଲ ଚାଲିଛି ଚାଲିଛି ଦେଖୁଛ ହିରୋ ଆସି ବଜେଇବାକୁ କହି ହାତ ମୁଠି ଟକାଇ ଦେବ। ହଁ ଆଉ ହାତ ମୁଠି ପିଇଯିବ ନାହିଁ, ସବୁ ସରିଯିବ ଆଜ୍ଞା। ସଂକଟ କରିବା ପୂର୍ବରୁ ଇଏ ଶପଥ ନାଣା ଦୁନିଆଟାକୁ ଓଲଟ ପାଲଟ କରିଦେବ ବେ। ସବୁ ମୁଁ ଖୋଲି ଖୋଜିଦେଲି, ହେଲେ ଖାଲିକୁ ମୁଁ କୋଉଠି ବି ପାଇଲି ନାହିଁ। ଗୋଟା ଗଳି ଗଲି ପୁରା ଖିରବିର ଖୋଇଦେଲୁ, କୋଉଠି ପାଇଲି ନାହିଁ। ଏ ଭେଳିଆ ଦୁଇଟା ହେଇଛ, ଆଉ ଏତେ ବାପିଆ ଆପଣ ଦେଖାଉନି। ତାଙ୍କୁ ଡାକି ଚାଲି ଆସୁଛ, କହୁଛ ନା ଥାକି ପାଇଲୁନି। ଶୁଣ ସନ୍ଦୀପ, ତୋର ଟଙ୍କା ଦରକାର ଆଉ ମୋତେ ତ ଭଉଣୀ ଦରକାର। ଆଉ ଯଦି ନ ହୁଏ ଗୁଟୁ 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 ମଣିଷମାନଙ୍କର ତତଲା ରକ୍ତ ଆଉ ସୁନ୍ଦରୀ ଝିଅମାନଙ୍କର କଞ୍ଚା ମାଂସକୁ ନେବ ବେପାର। ଆସ ବେ। ସୌମ୍ୟା ସୌମ୍ୟା ମୋର ସୁନା ଅଣ୍ଡା ଦିଆ କୁକୁଡ଼ା, ଆଉ ତାକୁ ନେଇ ମୁଁ ଗୋଟି ଚାଳନା କରିବି, ଆଉ ବିଡ଼ା ବିଡ଼ା ନୋଟ ପାଇବି। ଏମିତି ମୋ ଦିନ ଗୁଡ଼ାକ ଅୟସରେ କଟିଯିବ। ହଁ କେବଳ ମୋ ସୌମ୍ୟା ଦରକାର।